ନମସ୍କାର ଚାଷୀ ଭାଇ, ଆପଣ ଯଦି କୃଷି ଋଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ସରକାରଙ୍କର ସଫଲ ପୋର୍ଟାଲରେ ଆବେଦନ କରିପାରିବେ। କୃଷକ ଏବଂ କୃଷି ଉଦ୍ୟୋଗୀମାନେ ସଫଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଋଣ ପାଇଁ ଆବେଦନ କରିପାରିବେ। ତାହେଲେ ଆସନ୍ତୁ ଦେଖିବା ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଓଡ଼ିଆରେ ପ୍ରୋସେସ୍ ଆପଣଙ୍କୁ ମୁଁ କହୁଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୋର୍ଟାଲରେ ପଞ୍ଜୀକରଣ, ଲଗ୍ଇନ୍ କରନ୍ତୁ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣଙ୍କର ଆଧାର ନମ୍ବର ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଯଦି ଆପଣ ଜଣେ କୃଷି ଉଦ୍ୟୋଗୀ, ପଞ୍ଜୀକରଣ କରିବାକୁ ଆଧାର ନମ୍ବର, ନାମ, ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ପ୍ରଦାନ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଏହାପରେ ଦେଖନ୍ତୁ, ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ। ଜିଲ୍ଲା, ବ୍ଲକ ଏବଂ ବ୍ୟାଙ୍କ ନାମ ବ୍ୟବହାର କରି ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ ଏବଂ ସେହି ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଋଣ ଉତ୍ପାଦ ଗୁଡ଼ିକ ବିଷୟରେ ଜାଣିବା ପାଇଁ ବ୍ୟାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପସନ୍ଦ ମୁତାବକ ଋଣ ଉତ୍ପାଦ ଚୟନ କରନ୍ତୁ। ମନୋନୀତ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଋଣ ଉତ୍ପାଦ ଗୁଡ଼ିକର ତାଲିକା ଜାଣିଲା ପରେ ଆବେଦନ ଫର୍ମ ପୂରଣ କରିବାକୁ ଋଣ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଋଣ ଆବେଦନ ଫର୍ମ ପୂରଣ କରନ୍ତୁ। ଶାଖା ନାମ, ପ୍ରକଳ୍ପ ପ୍ରକାର, କ୍ଷେତ୍ର ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ବିବରଣୀ ପ୍ରବେଶ କରନ୍ତୁ। ଡିପିଆର୍ ଏବଂ ଅନ୍ୟାନ୍ୟ ଦସ୍ତାବିଜ ଅପଲୋଡ଼ କରନ୍ତୁ। ଆବଶ୍ୟକତା ଅନୁଯାୟୀ ପରିଚୟ ପ୍ରମାଣପତ୍ର, ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଇତ୍ୟାଦି ଅପଲୋଡ଼ କରନ୍ତୁ। ଆବେଦନ ଦାଖଲ କରନ୍ତୁ। ଆବେଦନ ଫର୍ମକୁ ପୁନଶ୍ଚ ସମୀକ୍ଷା କରନ୍ତୁ। ପ୍ରବିଷ୍ଟ ହୋଇଥିବା ବିବରଣୀ ପାଇଁ ଏକ ଘୋଷଣା ଦିଅନ୍ତୁ ଏବଂ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ ରିପୋର୍ଟ ମାଗିଛି, ବିସ୍ତୃତ ପ୍ରକଳ୍ପ ରିପୋର୍ଟ। ଏହି ରିପୋର୍ଟ କେମିତି ପାଇବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଟାକି ଡିପିଆର୍ ରିପୋର୍ଟ। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ହେଉଛି ଏକ ପ୍ରକଳ୍ପର ଏକ ବ୍ଲୁ ପ୍ରିଣ୍ଟ, ଯାହାକି ପ୍ରକଳ୍ପର ବିସ୍ତୃତ ରୂପରେଖ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ ପ୍ରକଳ୍ପକୁ ସଫଳ କରିବା ପାଇଁ ଉତ୍ସ ଏବଂ କାର୍ଯ୍ୟଗୁଡ଼ିକ ଭଳି ଅତ୍ୟାବଶ୍ୟକ ସୂଚନା ଅନ୍ତର୍ଭୁକ୍ତ। ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟରେ ଲାଭ ଏବଂ କ୍ଷତି ବିବରଣୀ, ନଗଦ ପ୍ରବାହ ବିବରଣୀ, ବ୍ୟାଙ୍କ ଋଣ ପରିଶୋଧ ବିବରଣୀ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଏହାପରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସାମ୍ପଲ୍ ଡିପିଆର୍ ଏଠାରେ ସିଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ। ଏହାପରେ ଓପନ୍ କରନ୍ତୁ। ଦେଖନ୍ତୁ, ପ୍ରୋଜେକ୍ଟ ଆଟ୍ ଏ ଗ୍ଲେନ୍ସ, ଏଇଟା ହେଲା ଡିପିଆର୍ ରିପୋର୍ଟ। ଏପରି ଗୋଟିଏ ରିପୋର୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏହାପରେ ହୋମ୍ ଅପସନ୍କୁ ଯାଆନ୍ତୁ। ହୋମ୍କୁ ଆସିଲା ପରେ ଆପଣ ଏଠାରେ ଆପ୍ଲାଏ ଫର୍ ଲୋନ୍ ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ ଏବଂ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରି ଲଗ୍ଇନ୍ କରନ୍ତୁ ଏବଂ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ।